କଟକ ପାରାଦୀପ ରାସ୍ତାର 15 ନମ୍ବର ଠାରେ ଦୁର୍ଘଟଣା। ବାଇକ୍ ଉପରେ ମାଡିଗଲା ହାଇବା। ଘଟଣାସ୍ଥଳରେ ଦୁଇଜଣଙ୍କ ମୃତ୍ୟୁ। ଦୁଇ ମୃତକ ହେଲେ ଜିତେନ୍ଦ୍ର ପାଲ 50 ବର୍ଷ ରୋମିତ କେନ୍ଦ୍ରାପଡ଼ା ଓ ପ୍ରହ୍ଲାଦ ଭୋଳ 56 ବର୍ଷ ପାଟୁଳିପଙ୍କ ରଘୁନାଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସକାଳୁ ସକାଳୁ ଜିତେନ୍ଦ୍ର ଓ ପ୍ରହ୍ଲାଦ ବାଇକ୍ରେ ଯାଉଥିବା ବେଳେ ଏଭଳି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ପୁଲିସ୍ ଶବ ଦୁଇଟିକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।